ହେମନ୍ତଙ୍କ ପାଇଁ କେବଳ ବାପା ମାଆଙ୍କ ଆଖିରୁ ଲୁହ ଝରୁନି, ତାଙ୍କର ଦୁଇ ଭଉଣୀ ମଧ୍ୟ ପ୍ରତ୍ୟେକ ଦିନ ଭାଇର କଥା ମନ ପକାଇ ନୀରବରେ ଲୁହ ଝରାନ୍ତି। ଏବେ ଏବେ ଯେମିତି ମାଆଙ୍କ ଲୁହକୁ ପୋଛି ଦଉ ଦଉ ନିଜ ଲୁହକୁ ସମ୍ଭାଳି ପାରିନଥିଲେ ଦୁଇ ଭଉଣୀ। ନିୟତିର ନିର୍ଦ୍ଦେଶ ବଡ଼ ନିଷ୍ଠୁର। ଭଉଣୀ ଦୁଇଜଣ ମିଛରେ ମିଛରେ କାନ୍ଦୁଥିଲେ ଯେଉଁ ଭାଇର ହାତ ସେ ଲୁହ ସବୁକୁ ତଳେ ପଡ଼ିବାକୁ ନ ଦେଇ ପୋଛି ପକାଉଥିଲା, ଆଜି ସେ ଭାଇ ପାଇଁ ଝରୁଥିବା ଭଉଣୀର ଲୁହକୁ ପୋଛିବା ପାଇଁ ସତରେ କେହି ବି ନାହାନ୍ତି। କେତେବେଳେ ଛୁଟିରେ ଯିବ ମତେ ପଚାରିବ ନାନୀ କ'ଣ କରୁଛୁ, ଆଉ ମୁଁ ତ ଏବେ ସବୁ ଜିନିଷ କରୁଛି, ତେଣୁ ମୁଁ ଜାଣୁନଥିବି କଥା ବି ବୁଝେଇବ, ଫୋନରେ କହିବ ନାନୀ ଭଲ ଭଲ ତୋ ପୁଅ ନେବୁ, ତୁ ଜାଣୁ କ'ଣ ତୁ ଭଲ ଯେତେବେଳେ ଆସିବ ସବୁବେଳେ ମୁଁ ଧରିବୁ ପଢ ପକୁ ଜୀବନ ଫୁଲ ବାନ୍ଧି ଯାହା କହିବ ସବୁ। ହଁ ହଁ ମୁଁ ସେ ଚାହିଁଥିଲି ଭାଇ ଭଲରେ ଥାଉ ନ ଥାଉ ସବୁବେଳେ ଭଗବାନଙ୍କୁ ଡାକୁଥିଲେ। ଇଏ ହିଁ ତ ଭାଇ ଭଉଣୀର ସମ୍ପର୍କ, ସବୁ ସମ୍ପର୍କଠାରୁ ବଡ଼ ନିଆରା ଏ ସମ୍ପର୍କ। ଏଠି ରାଗ ରୁଷା ଅଭିମାନ ସବୁ ଏକ। ଏସବୁ ଭିତରେ ଭାଇ ଭଉଣୀଙ୍କର ଏକ ସୁନ୍ଦର ଆବେଗିକ ଲୁଚି ରହିଥାଏ ଯାହା ବାହାରକୁ କେବେ ଦେଖାଯାଏନି। ବୀର ଶହୀଦ ଭାଇ ପାଇଁ ଏଠି ଭଉଣୀ ମନରେ ଗର୍ବ ଯେତିକି ଯନ୍ତ୍ରଣା ତାଠାରୁ ଅଧିକ। ମିସ୍ ତ ବହୁତ କରୁଛି, ତାକୁ ମୁଁ କରିବି କ'ଣ? ହଁ ସେ ଆଣେ ମୋତେ ନେଇକି ମାର୍କେଟ ପଳାଏ, ତୋ ଯଦି ତ ଯାହା ଅଛି ତୁ ଆଣିକି ଆସିକି। ହଁ ସନ୍ଧ୍ୟାରେ ମାର୍ପିଲ ଝଗଡ଼ା ଥିଲା ବହୁତ ମିସ୍ କରେ, ମେମୋରି ତ ବହୁତ ଅଛି। ହଁ ଆସିଲେ ମାର୍ପିଲ ଲାଗେ ମୋତେ, ପ୍ରାୟ ଟାଇମ୍ ଚିଡ଼ାଏ ବି ସେଇଟାକୁ ବେଶୀ ମିସ୍ କରେ ମୁଁ।